नमस्कार ମୁଁ ବିଜୟ ସରକାର ଆପଣ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଆମ ଆଜିର କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ଟପିକ ଉପରେ ଆଲୋଚନା କରିବା ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ ଥାଏ ବୋଲି ଆମେ ସାନ ଦିନରୁ ଶୁଣି ଆସିଛୁ ଖାଦ୍ୟ ବସ୍ତ୍ର ଆଉ ବାସଗୃହ ଖାଦ୍ୟ ତ ଆପଣ ଯାହା ଇଚ୍ଛା ତାହା ଖାଇପାରିବେ ବାସଗୃହ ତ ଯାହା ଭଗବାନ ଦେଲେ ଆପଣ ପରିଶ୍ରମ ଯଦି କରି ଆହୁରି ଭଲ ଭଲ ବାସଗୃହ ଆପଣ ତିଆରି କରିଦେଇପାରିବେ ରହିଲା କଥା ବସ୍ତ୍ର ବହୁତ ଲୋକଙ୍କ ମନରେ ଭାରି ଦୁଃଖ ଲାଗେ ଯେ ଆମେ ଏଇ ବସ୍ତ୍ରଟା ପିନ୍ଧିବାକୁ ଚାହୁଁଛୁ କିନ୍ତୁ ପିନ୍ଧି ପାରୁନୁ ସ୍ପେସିଆଲି ଝିଅମାନଙ୍କର କାରଣ ଝିଅମାନଙ୍କର ଭେରାଇଟି ଥାଏ ଅର୍ଣ୍ଣାମେଣ୍ଟରେ ଡ୍ରେସ୍ରେ ଶାଢ଼ୀରେ କିମ୍ବା ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ମଧ୍ୟ ବହୁତ ଝିଅମାନେ ପସନ୍ଦ କରନ୍ତି କିନ୍ତୁ ପିନ୍ଧିବା ଆଗରୁ ଗୋଟେ ଜିନିଷ ମନେ ରଖିବା କଥା ଯେ ଆମେ କେଉଁ ଜାଗାରେ ପିନ୍ଧୁଛୁ ମାନେ ଆପଣ ଲକ୍ଷ୍ୟ କରିଥିବେ ଷ୍ଟେଜ୍ ଉପରେ ଯେଉଁମାନେ ଡ୍ୟାନ୍ସ କରନ୍ତି ତାଙ୍କ ଡ୍ରେସ୍ ଗୋଟେ ଡିଫରେଣ୍ଟ ହେଇଥାଏ ଯଦି ସେଇ ଡ୍ରେସ୍ ପିନ୍ଧିକି ସେ ରାସ୍ତାରେ ଚାଲିବେ ତାହେଲେ ସେଟା ଠିକ୍ ନୁହେଁ ବହୁତ ଲୋକଙ୍କୁ ଆପଣ ଦେଖିଥିବେ ସେମାନେ ମଡ଼ର୍ଣ୍ଣ ଫ୍ୟାସନ୍ ଯେଉଁଟା ଚାଲିଛି ହିରୋ ହିରୋଇନ୍ ମାନେ ପିନ୍ଧିଦେଲେ ସେମାନେ ସେଇଟାକୁ ପିନ୍ଧିକି ରାସ୍ତାରେ ବୁଲିବାକୁ ଆରମ୍ଭ କରିଦିଅନ୍ତି ରାସ୍ତାରେ ବୁଲିଲେ କ'ଣ ହେବ ଲୋକ ଦେଖିବେ ଆପଣ ସୁନ୍ଦର କହିବେ ଯଦି ଆପଣ ମ୍ୟାଚ୍ ହେବ ଡ୍ରେସ୍ ସମସ୍ତେ ଆପଣ ସୁନ୍ଦର କହିବେ ଆପଣ ମେକଅପ୍ କରନ୍ତୁ ନ କରନ୍ତୁ କିନ୍ତୁ ଯଦି ଆପଣଙ୍କୁ ମ୍ୟାଚ୍ ହେଉନି ତାହେଲେ ସୁନ୍ଦର ତ ଦୂର କଥା ଲୋକ ଦେଖିବେ ନିଶ୍ଚୟ କିନ୍ତୁ ଆପଣ ଆଗକୁ ଗଲା ପରେ ଲୋକ ହସିବେ ସୋ ଷ୍ଟାଇଲ୍ ପ୍ରତ୍ୟେକ ଜାଗାରେ ଅନ୍ୟାନ୍ୟ ଷ୍ଟାଇଲ୍ ବାହାଘର ଯାଉଛନ୍ତି ଯେଉଁ ଷ୍ଟାଇଲ୍ରେ ଯାଉଛନ୍ତି ଆପଣ ସେଠି ବହୁତ ଲୋକ ବହୁତ ଷ୍ଟାଇଲ୍ ମାରିକି ଯାଆନ୍ତି ସ୍ପେଶାଲି ସ୍ତ୍ରୀ ଲୋକମାନେ ବେଶୀ ଷ୍ଟାଇଲ୍ ମାରିକି ଯାଆନ୍ତି କିନ୍ତୁ ଆପଣ ଯେତେ କୁଣିଆ ଘରେ ଯାଉଛନ୍ତି ସେ ଷ୍ଟାଇଲ୍ ମାରିକି ଯାଆନ୍ତୁନି ସିମ୍ପଲ୍ ହେଇକି ଯାଆନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଲୋକ କୁଣିଆ ଘରେ ଯେତେବେଳେ ଯାଆନ୍ତି ସ୍ପେଶାଲି ସ୍ତ୍ରୀ ଲୋକମାନେ ସେ ବାହାଘର ବେଳେ ଯେଉଁ ଲାଲ ଲାଲି ଶାଢ଼ୀ ପିନ୍ଧିଥାନ୍ତି ଅର୍ଣ୍ଣାମେଣ୍ଟ ପିନ୍ଧିଥାନ୍ତି ସେଗୁଡ଼ା ପିନ୍ଧିକି ଚାଲିଯାଆନ୍ତି ରାସ୍ତାରେ ସେ ଏକା ହିଁ ନୂଆ ବୋହୂ ଭଳିଆ ବା ମେକଅପ୍ କରିକି ବା ଷ୍ଟାଇଲ୍ ମାରିକି ଯାଉଛନ୍ତି ବାକି ସମସ୍ତେ ସିମ୍ପଲ୍ ଶାଢ଼ୀ ପିନ୍ଧୁଛନ୍ତି ସିମ୍ପଲ୍ ଡ୍ରେସ୍ ପିନ୍ଧୁଛନ୍ତି ସେଇଟା ଗୋଟେ ଅଡ୍ ଦେଖାଯାଏ ଠିକ୍ ସେମିତି କଥା ବି କଥା ବହୁତ ଇମ୍ପୋର୍ଟାଣ୍ଟ କଥା ବହୁତ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ପିଲା ଯେତେବେଳେ ସ୍କୁଲ ପଢ଼ିଲା ଦଶମ ନବମ ପଞ୍ଚମ ସେ ଯେଉଁ ଷ୍ଟାଇଲ୍ କଥା କୁହେ ଯେତେବେଳେ କଲେଜ ଯାଏ ତା କଥା କହିବା ଶୈଳୀ ଚେଞ୍ଜ ହେଇଯାଏ ଯେତେବେଳେ ସେ ଚାକିରି କରେ ତାର କଥା କହିବା ଶୈଳୀ ପୁଣି ଚେଞ୍ଜ ହେଇଯାଏ ଆଉ ଯେତେବେଳେ ସେ ପୁଣି ବ୍ୟାକ୍ କରେ ତାଙ୍କ ନିଜ ଲୋକମାନଙ୍କ ଭିତରେ ଆଉ ତାଙ୍କ ସ୍କୁଲ ମେଟ୍ ମାନଙ୍କ ଭିତରେ ସେ ଯଦି ସେଇ ଷ୍ଟାଇଲ୍ରେ କଥା କହିବ ଯେମିତି ସେ ଅଫିସରେ କଥା କହୁଛି ସେଇଟା ବହୁତ ଖରାପ ଲୋକ କହିବେ ଏରୋଗେଣ୍ଟ ଲୋକ କହିବେ ଗର୍ବ ଫୁଟାଣି ହେଇଯାଇଛି ସେଥିପାଇଁ ଯେଉଁ ଜାଗାରେ ଆପଣ ଚାକିରି କରୁଛନ୍ତି ଯଦି ସେଇଠି କର୍ପୋରେଟ୍ ଲାଙ୍ଗୁଏଜ କହିବା ଦରକାର ପଡ଼ୁଛି ସେଠି କୁହନ୍ତୁ ଯେତେବେଳେ ଘରେ ଆସୁଛନ୍ତି ସାଙ୍ଗମାନଙ୍କ ସହିତ ନିଜ ରିଲେଟିଭ୍ ମାନଙ୍କ ସହିତ ତାଙ୍କ ସହିତ ବହୁତ ଭଦ୍ର ଭାବରେ ଯେମିତି ଆଗେ କଥା କହୁଥିଲେ ସେମିତି କଥା କୁହନ୍ତୁ କଥା ବହୁତ ଇମ୍ପୋର୍ଟାଣ୍ଟ ଡ୍ରେସ୍ ବି ସେମିତି ଯେଉଁ ଡ୍ରେସ୍ଟା ମୋତେ ମ୍ୟାଚ୍ କରୁଛି ଯେଉଁ କଲର୍ଟା ମୋତେ ମ୍ୟାଚ୍ କରୁଛି ସେଇଟା ପିନ୍ଧନ୍ତୁ ଲାଇଫ୍ରେ ଅଫସୋସ ନ ରହିବା ପାଇଁ ଯାହା ଇଚ୍ଛା ସେୟା ପିନ୍ଧନ୍ତୁ କିନ୍ତୁ ଦେଖିବେ ଯେ ସେଇ ଯେଉଁଟା ମୁଁ ପିନ୍ଧୁଛି କେଉଁ ଜାଗାକୁ ଯାଉଛି ଯେଉଁ ଜାଗାକୁ ଯାଉଛନ୍ତି ତା ଅନୁସାରେ ବେଶୀ ମ୍ୟାଚ୍ କରନ୍ତୁ ହେଲା ମାନେ ବେଶୀ ମେକଅପ୍ ହେଇକି ଆପଣ ଯିବେ ଜଣେ ଦୁଇ ଜଣ ସୁନ୍ଦର କହିପାରେ ମ୍ୟାକ୍ସିମମ୍ ଲୋକ କହିବେନି ଆଉ ଲୋକ ଦେଖିବେ ମୋତେ ଏଇ ଯେଉଁ ଚିନ୍ତାଧାରାଟା କ'ଣ କେବଳ ମୋ ଡ୍ରେସ୍ ମୋ ଅର୍ଣ୍ଣାମେଣ୍ଟ ଆଉ ମୁଁ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିଛି ବୋଲି ଲୋକ ଦେଖନ୍ତୁ ଏଇଟା ହିଁ ମୋର ପରିଚୟ ତାହେଲେ ଏଇଟା ସବୁଠୁ ବଡ଼ ଦୁର୍ଭାଗ୍ୟ ବିଷୟ ଆପଣ ନିଜେ କିଛି ଏମିତି କରନ୍ତୁ କିଛି ବି ପିନ୍ଧିକି ଯାଆନ୍ତୁ ଲୋକ ରାସ୍ତାରେ ଆପଣଙ୍କୁ ଦେଖିବେ ସେଇଟା ହିଁ ହେଉଛି କରିବା କଥା ଆଉ ଡ୍ରେସ୍ ଏମିତି ପିନ୍ଧିଦେବି ଯେ ଲୋକ ବୁଲି ବୁଲି ଅନେଇବେ ସେଇଟା ତ ଯିଏ ବି ସିଏ କରିପାରିଲା ବହୁତ ବହୁତ ଧନ୍ୟବାଦ।